ନାଇଁ ନାଇଁ ତୁ ଏତେ ଥର ସକାଳୁ ମତେ ଡାକୁଛୁ କଣ ପାଇଁ? ଶୋଇଥିଲି। ପାଇଛୁ କଣ କାକୁଠୁ ବାଟିକି ଟାଉନ ଗାଧେଇବୁ ଫୋନ ଦେଖୁଛି ବସିକି ଯିବି ଗାଧେଇବି। ଗାଧେଇବି କଣ ପାଇଁ? ମୁଁ ଗାଧେଇବିନି। ମୁଁ ଗାଧେଇଲେ କଣ? କେତେ ନାଇଁ ଆଇବୁ ଆଇବା ଯାଇକି ଆଇବା ସେଇଠି ଅଛି କଥା। ବାକି ଅଛି କେତେ ବାକି ନାଇଁ ଅଛି ଜିନିଷ ଦରକାର ବୋଲି କି ତୁ ଡାକୁଛୁ ନା? ନା କଣ ବାକି ଅଛି? କେତେ ନାଇଁ ଆଇବା ଯାଉନୁ ଆଇବା ଆଉ କେତେ ଭାଇ କଣ କଣ ଆଣିବୁ? କେତେ ନାଇଁ ଆଇବୁ ଷ୍ଟେସନାରୀରେ କଣ ରହିବ? କାନ ପୁଅ କାନ ପୁଅ। କାନ ପୁଅ ଆଉ କେତେ ନାଇଁ ଦବୁ ଚିହ୍ନିତ ତ ହୁଏ ତୁଇ ନେକ ପାଇଛି ଚୁଡ଼ି ନେଲ ପଲିଶ ତାପରେ ଟୁପୁ ଟୁପୁ ତ ନକା ହୁଏ ନେଲ ପେଣ୍ଟ ତାପରେ ଆଉ କଣ କାନ ପୁଅ ତ କାନ ପୁଅ କହିଲ ବା କାନ ପୁଅ କେହି ମେହେନ୍ଦି ଆଉ କଣ ଅର୍ଟା ଆଉ କଣ ତୁ ମନେ ପକେଇ ଚିଠା କରିକି ରଖ। ମୁଁ ତାପରେ ଗାଧେଇକି ଯିବା ହେଲା। ଲିପଷ୍ଟିକ କଣ? ଇଟିପିଟି ଝିଟିପିଟି ଝିଟିପିଟି କଣ କରିବୁ? ଝିଟିପିଟି କଣ ହୁଏ? ସେ ଇଟିପିଟି କଣ ହବ? ନକେଇବି କୋଉଠି? ଓଠରେ ଝିଟିପିଟି ଲଗେଇବୁ ଓଠରେ? ହଁ ଇଟିପିଟି ଆଗିବି ହଉ ଶୁଣୁ ଏମିତି ମନେ ପକେଇ ଲେଖେ ହେଲା।